ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ଏକ ବଡ଼ ଖବର, ଯାହାକି ଏବେ ଏବେ ଆସିଛି ସୂଚନା, ଯାହାକି ଲଘୁଚାପର ତାଣ୍ଡବ ରଚିବ ଓଡ଼ିଶାରେ ଏବଂ କେଉଁ କେଉଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଏସବୁ ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥିତ ତଟନୀୟ ଘୂର୍ଣ୍ଣିବଳୟ ଏବଂ ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଉଚ୍ଚତା ସହିତ ଦକ୍ଷିଣ କେନ୍ଦ୍ରୀୟ ଆଡ଼କୁ ଢଳି ରହିଛି। ଏହି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଏବଂ ସ୍ଥାନରେ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଗକୁ ମଧ୍ୟ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅକ୍ଟୋବର 17 20 ପର୍ଯ୍ୟନ୍ତ 19ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19ଟି ଜିଲ୍ଲା ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼। ମଧ୍ୟରେ ଏହିସବୁ ରାଜ୍ୟମାନଙ୍କର ଏବଂ ଜିଲ୍ଲାମାନଙ୍କ ଉପରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 20 ପର୍ଯ୍ୟନ୍ତ ବର୍ଷାର ପରିମାଣ କମିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଠି ଥାଆନ୍ତୁ ସୁରକ୍ଷିତ ଥାଆନ୍ତୁ, କିଛି ଆଚମ୍ବିତ ହେବାକୁ ଆପଣଙ୍କୁ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଆପଣମାନେ ସବୁବେଳେ ଦେଖିବା ପାଇଁ ଚାହୁଁଥିଲେ ଡେରି ନକରି ଆମ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳି ଟିକିନିଖି ଖବର ଜାଣିପାରିବେ।